ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଯାହାର ନାମ ହେଲା ଷ୍ଟଡି ଆଣ୍ଡ ଲର୍ନ। ଗତ ଭିଡ଼ିଓରେ ଆମେ କୃଷି ପ୍ରଣାଳୀର ଚତୁର୍ଥ ସୋପାନ ଦେଖିଥିଲେ। ବର୍ତ୍ତମାନ ଆମେ ପଞ୍ଚମ, ଷଷ୍ଠ ଓ ସପ୍ତ ସୋପାନ ବିଷୟରେ ପଢ଼ିବା। ସେଗୁଡ଼ିକ ହେଲା ଅନାବନା ଗଛ ଦମନ, ଅମଳ ଓ ସଂରକ୍ଷଣ। ଜମିରେ ଫସଲ ସହିତ କେତେକ ଅନାବନା ଗଛ ଆପେ ଆପେ ବଢ଼ି ଉଠିଥାନ୍ତି। ସେଗୁଡ଼ାକୁ ତୃଣକ ବୋଲି କୁହାଯାଏ। ଇଂରାଜୀରେ ତୃଣକକୁ ୱିଡ୍ ବୋଲି କୁହାଯାଏ। ଏହି ଅନାବନା ଗଛକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ ବା ଅନାବନା ଗଛ ଦମନ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଜାଣିବା ତୃଣକ ଦମନର ଆବଶ୍ୟକତା କ'ଣ। ଜମିରେ ତୃଣକ ଗୁଡ଼ିକ ବଢ଼ିବା ଦ୍ୱାରା ଫସଲ ଯେପରି ଜଳ, ପୋଷକ, ସ୍ଥାନ ଓ ଆଲୋକ ଗ୍ରହଣ କରିଥାଏ, ଠିକ୍ ସେହିପରି ତୃଣକମାନେ ମଧ୍ୟ ଜଳ, ପୋଷକ, ସ୍ଥାନ ଓ ଆଲୋକ ଗ୍ରହଣ କରିଥାନ୍ତି। ଏହାଦ୍ୱାରା ଫସଲର ବୃଦ୍ଧିରେ ବାଧାପ୍ରାପ୍ତ ହୋଇଥାଏ। ଏହାଛଡ଼ା ତୃଣକ ଗୁଡ଼ିକ ବିଷାକ୍ତ ହୋଇଥାନ୍ତି। ଏମାନେ ପ୍ରାଣୀ ଓ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି କାର୍ଯ୍ୟ କରିଥାନ୍ତି। ତେଣୁ ତୃଣକ ଦମନ ନିତାନ୍ତ ଆବଶ୍ୟକ। ଉଦ୍ଭିଦ ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ଏହି ତୃଣକ ଗୁଡ଼ିକୁ ଦମନ କରିବା ନିତାନ୍ତ ଆବଶ୍ୟକ। ତୃଣକ ଦମନ ପାଇଁ ବିଭିନ୍ନ ଉପାୟ ଅଛି। ସେଗୁଡ଼ିକ ହେଲା, କୃଷକ ହାତରେ ଉପାଡ଼ିଥାଏ କିମ୍ବା ଖୁରପି ଦ୍ୱାରା ଉପାଡ଼ିଥାଏ। ଏହା ସହିତ ରାସାୟନିକ ପଦାର୍ଥ ଦ୍ୱାରା ମଧ୍ୟ ଆମେ ତୃଣକ ଦମନ କରିପାରିବା। ଏହାକୁ ତୃଣକ ମାରି ବୋଲି କୁହାଯାଏ। ଉଦାହରଣ ହେଲା 2,4-D। ଆପଣମାନେ ଚିତ୍ରରେ ଦେଖିପାରୁଥିବେ, ଏହି 2,4-Dକୁ ପ୍ରୟୋଗ କରିବା ଦ୍ୱାରା ତୃଣକ ଦମନ ସମ୍ଭବ ହୋଇଥାଏ। 2,4-D ତୃଣକ ମାରିକୁ ଜଳରେ ଦ୍ରବୀଭୂତ କରାଯାଇ ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକ ଦମନ କରାଯାଏ। ଏହି ରାସାୟନିକ ପଦାର୍ଥ କୃଷକର ଶରୀର ଉପରେ ପଡ଼ିଲେ ତାହାର କ୍ଷତି କରିଥାଏ। ତେଣୁ ଏହାକୁ ଯତ୍ନର ସହ ବ୍ୟବହାର କରିବା ଆବଶ୍ୟକ। ଏହି ରାସାୟନିକ ତୃଣକମାରି ପଦାର୍ଥକୁ ସିଞ୍ଚନ କରିବା ପୂର୍ବରୁ କପଡ଼ା ଦ୍ୱାରା ନାକ ଓ ପାଟିକୁ ଘୋଡ଼ାଇ ଦେବା ଉଚିତ। ବର୍ତ୍ତମାନ ଆମେ ଅମଳ ପ୍ରକ୍ରିୟା ବିଷୟରେ ଜାଣିବା। ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ ପ୍ରକ୍ରିୟା କୁହାଯାଏ। ଇଂରାଜୀରେ ଅମଳକୁ ହାରଭେଷ୍ଟିଂ କୁହାଯାଏ। ଫସଲକୁ ଗଛ ଉପୁଡ଼ା ଯନ୍ତ୍ର ବା ଫସଲ କଟା ମେସିନ୍ ଦ୍ୱାରା ମୂଳଠାରୁ 3ରୁ 4 ସେମି ଉପରକୁ କଟାଯାଇଥାଏ। ଏହାପରେ ଶସ୍ୟ ଜାତୀୟ ଫସଲକୁ ପବନରେ ଉଡ଼ାଇ ଏଥିରେ ଥିବା ଅଗାଡ଼ି, ଧୂଳି, ଧୂସ ଆଦି ଅଲଗା କରାଯାଇଥାଏ। କିନ୍ତୁ ଆଜିକାଲି କମ୍ବାଇନ୍ ନାମକ ଏକ ମେସିନ୍ ଦ୍ୱାରା ଉଭୟ ଧାନ କାଟିବା ଓ ଧାନ ଉଡ଼ାଇବା କାର୍ଯ୍ୟ କରାଯାଇପାରୁଅଛି। ଚିତ୍ରରେ ଦେଖାଯାଇଥିବା ପରି କମ୍ବାଇନ୍ ମେସିନ୍ରେ ଥିବା ଏହି ପାଇପ୍ ଦ୍ୱାରା ଶସ୍ୟ ଓ ଅଗାଡ଼ି, ଧୂଳିକୁ ଅଲଗା ଆମେ କରିପାରୁଛୁ। ଏହାଦ୍ୱାରା କମ୍ ସମୟ ମଧ୍ୟରେ ଅମଳ କାର୍ଯ୍ୟ ସମ୍ଭବ ହୋଇପାରୁଛି। ଅମଳ ହୋଇଥିବା ଶସ୍ୟକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ିକୁ ଅଲଗା କରି ମଞ୍ଜି ସଂଗ୍ରହ କରିବା ପ୍ରକ୍ରିୟାକୁ ୱିନୋଇଂ ପ୍ରକ୍ରିୟା କୁହାଯାଏ। ବର୍ତ୍ତମାନ ଆମେ କୃଷି ପ୍ରଣାଳୀର ଶେଷ ସୋପାନ ବିଷୟରେ ପଢ଼ିବା। ତାହା ହେଉଛି ସଂରକ୍ଷଣ। ଫସଲ ଅମଳ ହେବା ପରେ ଏହାକୁ ସାଇତି ରଖିବା ନିତାନ୍ତ ଆବଶ୍ୟକ, ନଚେତ୍ ଏହା ନଷ୍ଟ ହେବାର ସମ୍ଭାବନା ଥାଏ। ଏହି ଫସଲକୁ ଆର୍ଦ୍ରତା, କୀଟ, ମୂଷା ଓ ଅଣୁଜୀବମାନଙ୍କ ଠାରୁ ଦୂରେଇ ରଖିବାକୁ ପଡ଼ିଥାଏ। ତେଣୁ ଶସ୍ୟକୁ ସଂରକ୍ଷଣ କରିବା ପୂର୍ବରୁ ଖରାରେ ଭଲ ଭାବରେ ଶୁଖାଇ ଦିଆଯାଏ। ଫଳରେ ଏଥିରେ ଥିବା ଆର୍ଦ୍ରତା କମିଯାଏ। ଏହାଦ୍ୱାରା ଫସଲ କୀଟପତଙ୍ଗ, ବ୍ୟାକ୍ଟେରିଆ ଓ କବକ ଦାଉରୁ ରକ୍ଷା ପାଇଥାଏ। ଅଧିକ ପରିମାଣର ଶସ୍ୟକୁ ସାଇତି ରଖିବା ପାଇଁ ଓ କୀଟ ଓ ମୂଷା ଦାଉରୁ ରକ୍ଷା କରିବା ପାଇଁ ଏଗୁଡ଼ିକୁ ଖଣି କିମ୍ବା କୋଠାଘର କିମ୍ବା ଗୋଲାକାର ଉଚ୍ଚ କୋଠାଘର, ସିଲୋ ଏବଂ ଶସ୍ୟ ଭଣ୍ଡାରରେ ସାଇତି ରଖାଯାଇଥାଏ। ଘରେ ଯେପରି ଖାଦ୍ୟଶସ୍ୟକୁ ସାଇତି ରଖିବା ପାଇଁ ଶୁଖିଲା ନିମପତ୍ରର ବ୍ୟବହାର କରାଯାଏ, ଠିକ୍ ସେହିପରି ବଡ଼ ବଡ଼ ଗୋଦାମ ଘରେ ଶସ୍ୟକୁ ସାଇତି ରଖିବା ବେଳେ ଓ ଏହାକୁ ଅଣୁଜୀବ, କୀଟପତଙ୍ଗ ଆକ୍ରମଣରୁ ରକ୍ଷା କରିବା ପାଇଁ ବିଭିନ୍ନ ରାସାୟନିକ ପଦାର୍ଥ ମଧ୍ୟ ବ୍ୟବହାର କରାଯାଏ।